ରେସିପି ହେଉଛି ସାବିତ୍ରୀ ସ୍ପେଶିଆଲ ମୁଗ ପିଠା ବା ଚନ୍ଦ୍ରକାନ୍ତି ବା କାନ୍ତି ପିଠା କୁହନ୍ତି। ୟାକୁ ବନେଇବା ଗୋଟେ ହେଉଛି ଛଣା ହେଇକି କରାହୁଏ, ଆଉ ଗୋଟେ ହେଉଛି ଜନ୍ତିକି କରାହୁଏ। ମୁଁ ମୁଗକୁ ଆଗରୁ ବତୁରେଇ ନେଇଥିଲି ଗୋଟେ ବାୱେଲ ଆଉ ପାଣି 2 କପ୍ ଦେଇକି ବତୁରେଇ ନେଇଥିଲି। ଆଜି ମୁଁ ଖରାବେଳେ ବତୁରେଇଥିଲି। ଆଉ ଦେଖନ୍ତୁ, ଏଇଠି ନଡ଼ିଆକୁ ମୁଁ କୋରି ନେଇଛି ଆଉ ଗୋଟେ ବାୱେଲ କ୍ଷୀର। ଆପଣମାନେ ଚାହିଁଲେ ଅମୁଲ ମଧ୍ୟ ନେଇ। ମୁଁ ଚିନି 100 ଗ୍ରାମ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ଇଚ୍ଛା ଅନୁସାରେ ଚିନି ମିଠା କମ୍ କରିପାରିବେ। ଆଉ ମୁଁ 20ଟି ଗୋଲମରିଚ ଆଉ 2ଟା ଗୁଜୁରାତି ନେଇଛି ଆଉ କିଛି ଅଦା ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଯେଉଁମାନେ ଉପବାସ କରୁଛନ୍ତି, ସେମାନେ ବିନା ଲୁଣରେ ମଧ୍ୟ ବନେଇ ପାରିବେ। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଗକୁ ପକାଇଦେବା ଗ୍ରାଇଣ୍ଡରରେ। କଭର୍ ଦେଇଦେବା। ଏବେ ଦେଖନ୍ତୁ, ମୋର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ବ୍ୟାଟରଟି ଏତିକି ହିଁ ଥିକନେସ୍ ରଖିବେ। ଏବେ ଗୋଟେ କରେଇରେ, ଏବେ ଚାଲନ୍ତୁ କରେଇ ବସେଇବା। ଗୋଟେ କପ୍ ପାଣି ଦେଇଦେବା, ମାନେ ଗୋଟେ ତାଟିଆ ପାଣି ଆଉ ଗୋଟେ ତାଟିଆ କ୍ଷୀର। କ୍ଷୀର ବା ଅମୁଲ ବି ମଧ୍ୟ ନେଇପାରିବେ ଆପଣମାନେ ଚାହିଁଲେ। ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇଦେବା, ଅଦା ପକାଇଦେବା, ନଡ଼ିଆ ପକାଇଦେବା, ନଡ଼ିଆ କୋରାକୁ, ଚିନି ପକାଇଦେବା। ଆପଣମାନେ ଚାହିଁଲେ ଆପଣମାନଙ୍କ ଇଚ୍ଛା ଅନୁସାରେ ଚିନି ପକାଇ ପାରିବେ, କମ୍ ବା ଅଧିକ ମିଠା ଚାହିଁଲେ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ମିଶାଇଦେବା। ଲଗାତାର ଘାଣ୍ଟୁଥିବେ, ନହେଲେ ଲାଗିଯିବ। ମୁଗ ବ୍ୟାଟରଟିକୁ ପକାଇଦେବା। ଲଗାତାର ଘାଣ୍ଟିବେ, ନହେଲେ ଲାଗିଯିବ। ଚଟୁଟିକୁ ଲଗାତାର ଚଲାଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ପୁରା ମୋଟା ହେଲା ଯାଏଁ ପୁରା ଲଗାତାର ଘାଣ୍ଟୁଥିବେ। ଏବେ ଦେଖନ୍ତୁ, ମୋଟା ହେଇ ଆସିଲାଣି ବ୍ୟାଟରଟି। ଦେଖନ୍ତୁ, ମୋର ବ୍ୟାଟରଟି ପୁରା ହେଇ ଆସିଲାଣି। ଏବେ ଥାଳିରେ ଭଲ ଭାବରେ ଇଏକୁ ଲଗାଇଦେବା, ଘିଅକୁ। ଘିଅ କିମ୍ବା ଚାହିଁଲେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ପୁରା ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ତାପରେ ସେ ବ୍ୟାଟରଟିକୁ ଢାଳିଦେବା, ପୁରା ଚାରିଆଡ଼େ ଖେଳେଇ ଦେବା ଭଲ ଭାବରେ। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ଥିବ ହିଁ ବ୍ୟାଟରଟିକୁ ଥାଳିରେ ପକାଇବେ ଆଉ ସ୍ପ୍ରେଡ୍ କରିଦେବେ, ଯଦି ଭଲ ଭାବରେ ହେଇପାରିବ। ଦେଖନ୍ତୁ, ଏବେ ଥଣ୍ଡା ହୋଇ ଆସିଲାଣି। କାଟିଦେବା ଧୀରେ ଧୀରେ କରିକି, ପିସ୍ ପିସ୍ କରିକି। ଏବେ ଚାଲନ୍ତୁ ପ୍ଲେଟ୍ରେ ପରସି ଦେବା ଚନ୍ଦ୍ରକାନ୍ତି ବା କାନ୍ତି ପିଠା। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ ସଜେଇ ପାରିବେ ପକେଇକି। ମୋର ପ୍ରସ୍ତୁତ ହେଇଯାଇଛି ଚନ୍ଦ୍ରକାନ୍ତି ବା କାନ୍ତି ପିଠା ସାବିତ୍ରୀ ଉପବାସ ଉପଲକ୍ଷେ। ଆଉ ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ବିନା ଲୁଣରେ ମଧ୍ୟ କରିପାରିବେ ୟାକୁ। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Follow my Instagram and Facebook account. ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଅଧିକରୁ ଅଧିକ ସେୟାର କରନ୍ତୁ। Thank you.